ଲୁଚକାଳି ଖେଳ ହେଲା କାଳ। ସାଙ୍ଗସାଥି ହୋଇ ସ୍କୁଲ ନ ଯାଇ ଲୁଚକାଳି ଖେଳ ଦୁଇ ସାଙ୍ଗ ପାଇଁ କାଳ ସାଜିଛି। ମହାନଦୀ ପାଣିରେ ବୁଡ଼ି ନିଖୋଜ ଅଛନ୍ତି। ଏହିଭଳି ଘଟଣା ନରାଜ ପାଖ ମହାନଦୀରେ ଦେଖିବାକୁ ମିଳିଛି। ସେମାନେ ହେଲେ କଟକ ମଙ୍ଗଳାବାଗର ଆଦିତ୍ୟ ଅଭିଷେକ ମଲ୍ଲିକ ଓ ଦେଉଳି ସାହିର ଦେବପ୍ରିୟ ଚୌଧୁରୀ। ଏମାନେ କଟକ ସ୍ୱାର୍ଟ ସ୍କୁଲରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ବୋଲି ସୂଚନା ମିଳିଛି। ଘଟଣାରୁ ଜଣାପଡ଼େ ମଙ୍ଗଳବାର ସ୍କୁଲରେ ଏକ ପ୍ରୋଗ୍ରାମ ଥିବାରୁ ସ୍କୁଲକୁ ନ ଯାଇ ମହାନଦୀରେ ଗାଧୋଇବାର ଯୋଜନା କରି ଆଠ ଜଣ ସାଙ୍ଗ ଚାରୋଟି ସ୍କୁଟିରେ ନରାଜ ଆସିଥିଲେ। ସେଠାରୁ ସେମାନେ ସିଦ୍ଧେଶ୍ୱର ମୁଣ୍ଡିଆ ତଳ ମହାନଦୀରେ ଗାଧୋଇବା ପାଇଁ ଯାଇଥିଲେ। ଆଠ ଜଣ ସାଙ୍ଗ ଗାଧୋଇବା ପୂର୍ବରୁ ଫଟୋ ଉଠାଇବା ସହ ବହୁ ମଜା କରିଥିଲେ। ସାଢ଼େ ତିନିଟା ପାଖାପାଖି ତିନି ଜଣ ସାଙ୍ଗ ଜଳଖିଆ ଆଣିବାକୁ ଯାଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ସାଙ୍ଗ ସାଙ୍ଗରେ ଆଣିଥିବା ବ୍ୟାଗକୁ ନେଇ ଲୁଚାଲୁଚି ଖେଳ ଖେଳିଥିଲେ। ଏହି ସମୟରେ ଆଦିତ୍ୟ ଓ ଦେବପ୍ରିୟ ପ୍ୟାଣ୍ଟ ସାର୍ଟ କାଢ଼ି ଗାଧୋଇବାକୁ ଯାଇଥିବା ବେଳେ ମହାନଦୀରେ ବୁଡ଼ି ଯାଇଥିଲେ। ଉପରେ ଖେଳରେ ବ୍ୟସ୍ତ ଥିବା ଅନ୍ୟ ତିନି ଜଣ ସାଙ୍ଗ ଏହା ଦେଖି ପାଟି କରିଥିଲେ। ପାଖରେ ଥିବା ସ୍ଥାନୀୟ ଗ୍ରାମର କେତେଜଣ ଯୁବକ ପିଲାମାନଙ୍କ ପାଟି ଶୁଣି ପାଖକୁ ଆସିଥିବା ବେଳେ ବୁଡ଼ି ଯାଇଥିବା ଦୁଇ ଜଣ ଛାତ୍ରଙ୍କ ପତା ମହାନଦୀରେ ଆଉ ଦେଖିବାକୁ ମିଳିନଥିଲା। ଖବର ପାଇ ବାରଙ୍ଗରୁ ଏକ ଦମକଳ ଓ NDRF ଟିମ୍ ଆସି ଖୋଜାଖୋଜି ଆରମ୍ଭ କରିଥିଲେ ସୁଦ୍ଧା ନିଖୋଜ ପିଲା ଦୁଇ ଜଣଙ୍କର ପତା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।